ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ଡାଲମା କରି ଦେଖେଇବି। ବନ୍ଧାକୋବିଟା ସାଧାରଣତଃ ମୁଗ ଡାଲିରେ କଲେ ଭଲ ଲାଗେ। ଦେଖନ୍ତୁ, ମୁଁ ମୁଗ ଡାଲି ବଜାରରୁ ଆଣିଛି, ତାକୁ ମୁଁ ଭଲସେ ଭାଜିଦେବି। ଏହିପରି ଭାବରେ ଗୋଟେ କପ୍ ମୁଁ ମୁଗ ଡାଲି ନେଲି, ତାକୁ ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବି। ଦେଖନ୍ତୁ, ଏହିପରି ଭାବରେ ତାକୁ ଚଲେଇବାକୁ ପଡ଼ିବ। ନ ଚଲେଇଲେ ତଳୁ ଲାଗିଯିବ, କଳା ହେଇଯିବ, ଉପରୁ କଞ୍ଚା ରହିଯିବ। ସେଥିପାଇଁ ବାରମ୍ବାର ଏହିପରି ଭାବରେ ତାକୁ ଚଲେଇବାକୁ ପଡ଼ିବ। ଚଲେଇଲେ ସେ ଯେତେବେଳେ ଲାଲି ହେଇ ଆସିବ, ଆମର ଅଳ୍ପ ଲାଲି ହେଇଥିବ, ସେତେବେଳେ ଜାଣିବେ ଆମର ମୁଗ ଡାଲିଟି ହେଇଗଲା। ମୁଗ ଡାଲିର ବାସ୍ନା ମଧ୍ୟ ଆସିଲାଣି। ଏହିପରି ଭାବରେ ଲାଲି ହେଇଗଲାଣି ଆମର ମୁଗ ଡାଲିଟି ଭଜା। ଠିକ୍ ଏହିପରି ଭାବରେ ହେବ। ମୁଗ ଡାଲି ଭଜାଟି ହେଇଗଲା। ଏଥର ଆମେ ଦେଖନ୍ତୁ, ଏହିପରି ଭାବରେ ଲାଲି ଦେଖାଯିବ ମୁଗ ଡାଲିଟାକୁ ହେଇଗଲା। ତାପରେ ଆମେ ଏଠି ବନ୍ଧାକୋବିର ଡାଲମା କରିବା। ସେଥିପାଇଁ ମୁଁ ବନ୍ଧାକୋବିର ପରିମାଣ ଟିକେ ଅଧିକା ନେଇଛି ଆଉ ବଡ଼ ବଡ଼ ଆକାରରେ କାଟି ନେଇଛି। ସେଥିପାଇଁ ପରିବା କି ଅଳ୍ପ ନେଇଛି। ସେଥିରେ କଖାରୁ, ଆଳୁଟାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି ଆଉ ସାରୁ ମଧ୍ୟ ନେଇଛି। ସାରୁ ଆଉ ଆଳୁ ଆମର ଡାଲମାରେ ମେନ୍। ମୁଁ ବିଟ୍ ଟିକେ ମୋ ପାଖରେ ଥିଲା, ମୁଁ ନେଇଛି କଲର୍ ଟିକେ ଭଲ ଆସିବା ପାଇଁ। ବାଇଗଣ ନେଇଛି ଆଉ ବିନା ପିଆଜ ରସୁଣରେ କରିବି, ସେଥିପାଇଁ ଅଦା, କଞ୍ଚାଲଙ୍କା ଆଉ ତେଜପତ୍ର ଏତିକି ଦେଇଛି। ଏତିକି ନେଇକି ମୁଁ କରିବି। ତାପରେ ଜିରା ଲଙ୍କା ଗୁଣ୍ଡ ତ ଆମର ଡାଲମାରେ ସାଧାରଣତଃ ପଡ଼େ, ନହେଲେ ଡାଲମା ଆମର ଅଧୁରା। ଏଇଠି ଦେଖନ୍ତୁ, ଏଇଠି ମୁଁ ଡେକ୍ଚି ବସେଇଦେଲି। ଡେକ୍ଚି ଟିକେ ପାଣି ଗରମ ହେଇ ଆସିଲେ ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ ହଳଦୀ ଆମର ମୁଁ ଯେତିକି ପରିବା ଅଛି, ସେଇ ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେଲି ଆଉ ଟେଷ୍ଟ ମୁତାବକ ଲୁଣ ହଳଦୀ ଦେବେ। ତାପରେ ମୁଁ ମୁଗ ଡାଲିଟାକୁ ଧୋଇକି ରଖିଥିଲି, ସେ ମୁଗ ଡାଲିଟାକୁ ଧୋଇଦେଲି। ଥଣ୍ଡା ହେଲା ପରେ ମୁଗ ଡାଲି ଧୋଇକି ତାକୁ ମୁଁ ଦେଇଦେଲି। ମୁଗ ଡାଲିଟାକୁ ଧୋଇଲେ ମୁଗ ଡାଲି ଟିକେ ଫୁଟି ଆସିବାକୁ ଦେବେ। ଫୁଟି ଆସିଲେ ତା ଦେହରେ ଆମେ ପରିବା ସବୁ ଆଡ଼୍ କରିବା। ଦେଖନ୍ତୁ, ମୁଗ ଡାଲିଟା ଆମର ହେଇଗଲା। ମୁଁ ସେଥିରେ 2ଟା ତେଜପତ୍ର ପକାଇଦେଲି। ତାପରେ ତା ଦେହରେ ପରିବା ସବୁ ମୁଁ ପକାଇବି। ଦେଖନ୍ତୁ, ମୁଁ ବନ୍ଧାକୋବି ଧୋଇ ଦେଇକି ପକାଇଲି। ତାପରେ ସାରୁ ପକାଇଦେଲି। ସାରୁଟାକୁ 2ଥର 3ଥର ଧୋଇଦେବେ, ତାକୁ ପକାଇବେ। ତାପରେ କଖାରୁ, ତାପରେ ଆଳୁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି, ତାକୁ ପକାଇଦେଲି। ତାପରେ ତା ଦେହରେ ବାଇଗଣ ଥିଲା, ବାଇଗଣ, ବିଟ୍। ବିଟ୍ ଆପଣଙ୍କ ପାଖରେ ଥିଲେ ପକାଇବେ, ନଥିଲେ ନ ପକାଇଲେ ଚଳିବ। ବିଟ୍ଟା ପକାଇଲେ ମୋର ଡାଲମାଟା କଲର୍ ଟିକେ ଭଲ ଆସିବ। ମୋ ପାଖରେ ମଧ୍ୟ ଥିଲା, ସେଥିପାଇଁ ମୁଁ ପକାଇଦେଲି। ବାଇଗଣ ପକାଇଲି। ଏହିପରି ସବୁ ପରିବାକୁ ମୁଁ ପକାଇଦେଲି ପକାଇଦେଲି ଟମାଟୋ 2ଟା ରଖିଥିଲି, ଟମାଟୋ ଟିକେ ତରକାରୀ ବହଳିଆ କରିବ। ଟମାଟୋ 2ଟା କାଟିକି ପକାଇଦେଲି ତା ଦେହରେ। ସବୁ ପରିବାକୁ ଏହିପରି ଭାବରେ ଗୋଳେଇ ଦେଲି। ଲୁଣ ହଳଦୀ ପଡ଼ିଛି। ଏଥର ମୁଁ ତାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇ ଦେବି। ତାପରେ ଅଦା କଞ୍ଚା ଲଙ୍କା ଛେଚା ଟିକେ ମୁଁ ସେଥିରେ ଦେଲି, କାହିଁକିନା ସେଥିରେ ଅଦା କଞ୍ଚା ଲଙ୍କା ଛେଚା ଦେଲେ ତା ଦେହରେ ଅଦା କଞ୍ଚା ଲଙ୍କା ବାସ୍ନାଟା ରହିବ ଆଉ ଭଲ ଲାଗିବ ମଧ୍ୟ। ସେଇଠୁ ଏଥର ମୁଁ ତାକୁ ଗୋଳେଇକି ତାକୁ ବନ୍ଦ କରିଦେଲି। ଗୋଳେଇ ଦେଲି, ଗୋଳେଇ ଦେଇ ଘୋଡ଼େଇ ଦେବି। 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେଲି। ତାପରେ 10 ମିନିଟ୍ ପରେ ମଝିରେ ମଝିରେ ଚଲାଉଥିବେ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଡାଲମାଟା ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ଡାଲି ମଧ୍ୟ ଆମର ସିଝି ଆସିଲାଣି। ଆମେ ଏଥର ଛୁଙ୍କ ଦେବା। ଦେଖନ୍ତୁ, ଡାଲମାଟା ଟିକେ ବହଳିଆ ହେଇଛି, ସେଥିରେ ମୁଁ ବି ଟିକେ ପାଣି ଦେବି। ତାପରେ ଭାତରେ ଖାଇବାକୁ ପଡ଼ିବ। ରୁଟିରେ ଖାଇଲେ ଆପଣ ସେତିକି ଥିକନେସ୍ ରହିଲେ ଚଳିବ। ଏପଟେ ଦେଖନ୍ତୁ, ମୁଁ ଏଥିରେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ମୁଁ ଏପଟେ ଛୁଙ୍କଟା ରେଡ଼ି କରିବି। ସେପଟେ ଡାଲମା ସିଝିଥାଉ, ଆମେ ଏପଟେ ଛୁଙ୍କଟା ରେଡ଼ି କରିବା। ଛୁଙ୍କରେ ମୁଁ ଗୁଆ ଘିଅରେ କରୁଛି, ବିନା ପିଆଜ ରସୁଣରେ। ଆପଣମାନେ ଅରୁଆ ଭାତରେ ବନ୍ଧାକୋବି ଡାଲମାଟା ଖାଇଲେ ଭଲ ଲାଗେ। ବିନା ପିଆଜ ରସୁଣରେ କରିବି। ଆପଣମାନେ ପୂଜା ପର୍ବ ଯେଉଁଥିରେ ବି ଚାହିଁବେ କରିକି ଖାଇବେ, ବଢ଼ିଆ ଲାଗିବ। ତାପରେ ମୁଁ ଜିରାର ପରିମାଣ ଟିକେ ଅଧିକା ଦେଉଛି। ଡାଲମାରେ ଜିରାର ପରିମାଣ ଟିକେ ଅଧିକା ଥିଲେ ଭଲ ଲାଗେ। ଗୋଟା ଜିରା ମୁଁ ପକାଇଦେଲି। ଘିଅ ଗରମ ଆସିଲା ହୋଇ ଆସିଲା, ସେଥିରେ ଗୋଟା ଜିରା ପକାଇଦେଲି। 2ଟା ଶୁଖିଲା ଲଙ୍କା ମଧ୍ୟ ପକାଇଦେଲି। ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଚା ମୁଁ ଡାଲମାରେ ଦେଇଥିଲି, ଅଳ୍ପ ଟିକେ ରଖିଥିଲି, ତାକୁ ମୁଁ ଏଥିରେ ପକାଇଦେବି। ଜିରା ଫୁଟି ଆସିଲେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚାକୁ ମୁଁ ପକାଇଦେଲି। ଦେଖନ୍ତୁ, ଏହିପରି ଭାବରେ ଅଦା କଞ୍ଚା ଲଙ୍କା ଛେଚା ପକାଇଦେଲି। ତାକୁ ଟିକେ ଭାଜି ଆସିଲେ ସେଥିରେ ଜିରା ଆଉ ଲଙ୍କା ଗୁଣ୍ଡ ମୁଁ ଭାଜିକି ରଖିଛି। ତାକୁ ଗୁଣ୍ଡ କରିଦେଇଛି। ଜିରା ଆଉ ଲଙ୍କା ଗୁଣ୍ଡକୁ ଭାଜି ଦେଇ ତାୱାରେ ତାକୁ ଗୁଣ୍ଡ କରିଦେଇଛି। ତାକୁ ଅଧେ ମୁଁ ଏବେ ପକାଇବି ଆଉ ଲାଷ୍ଟରେ ଓହ୍ଲେଇଲା ବେଳକୁ ଅଧେ ପକାଇବି। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଛୁଙ୍କ ଦେଲାବେଳେ ତାକୁ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପକାଇଦେଲି। ତାକୁ ମୁଁ ଭଲସେ ଟିକେ ଭାଜିଦେଲି, ତା'ର ବାସ୍ନାଟା ଆସିଲା। ଏଥର ମୁଁ ଡାଲମାଟାକୁ ଏଥିରୁ, ଡାଲମା ସିଝୁଥିଲା, ଏଥିରୁ କାଢ଼ି ଆଣିଲି। ଏଥିରେ ମୁଁ ପ୍ୟାନ୍ରେ ଛୁଙ୍କରେ ଦେଇଦେଲି। ତାକୁ ଛୁଙ୍କ ଟିକେ 1 ମିନିଟ୍ 2 ମିନିଟ୍ ଟିକେ ଫୁଟି ଆସିଲେ ତାକୁ ଆମେ ଡାଲମାରେ ସବୁତକ ଢାଳିଦେବା। ଦେଖନ୍ତୁ, ମୁଁ ଜିରା ଫୁଟି ଆସେ, ଡାଲମା ଫୁଟି ଆସିଲା। ଏଥର ମୁଁ ତାକୁ ସିଝୁଥିବା ଡାଲମାରେ ଢାଳିଦେଲି। ତାପରେ ମୋର ଟିକେ ଡାଲମା ବହଳିଆ ହେଇଯାଇଛି, ଆମେ ଭାତରେ ଖାଇବୁ, ସେଥିପାଇଁ ମୁଁ ଟିକେ ତା ଦେହରେ ପାଣି ଆଡ଼୍ କରିଦେଲି। 1 କପ୍ ପାଣି ଆଡ଼୍ କଲି। ପାଣିଟା ଟିକେ ଗରମ ହେଲେ ଦେଲେ ଭଲ, ସେଥିପାଇଁ ମୁଁ ସେଇ ପ୍ୟାନ୍ରେ ଯେଉଁ ଛୁଙ୍କ ଦେଉଥିଲି, ସେଇ ପ୍ୟାନ୍ରେ 1 କପ୍ ପାଣି ଦେଇଦେଲି। ସେ ଗରମ ହେଇ ଆସିଲା। ଏଥର ମୁଁ ଡାଲମାରେ ତାକୁ ଢାଳିଦେବି। ଦେଖନ୍ତୁ, ଡାଲମାଟା କେମିତି ମୋଟା ହେଇଛି। ଆଉ ସେଥିପାଇଁ ମୁଁ ସେଥିରେ ଟିକେ ବହଳିଆ କମିବା ପାଇଁ ଟିକେ ପାଣି, ଗରମ ପାଣି ଆଡ଼୍ କରିଦେଲି। ଏହିପରି ଭାବରେ ଆମର ହେଇଗଲା। ଛୁଙ୍କଟା, ଛୁଙ୍କର ବାସ୍ନାଟା ରହିବା ପାଇଁ ମୁଁ 2 ମିନିଟ୍ ପାଇଁ ତା ଦେହରେ ତାକୁ ଟିକେ ଘୋଡ଼େଇ ଦେଲି। ଏଇଠି ଦେଖନ୍ତୁ, ଆମର ହେଇ ଆସିଲା, ଡାଲମା ହେଇ ଆସିଲା। ତା ଦେହରେ ମୁଁ ଟିକେ ଗୁଆ ଘିଅ 1 ଚାମଚ ପକାଇଦେଲି। ଜିରା ଲଙ୍କା ଗୁଣ୍ଡ ତାକୁ ଟିକେ ପକାଇଦେଲି ଏପରି। ତାପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାକୁ ଟିକେ ପକାଇଦେବେ। ମୋ ଚ୍ୟାନେଲକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଡାଲମାଟି ରେଡ଼ି ହେଇଗଲା। ଏଥର ରହିଲି, ନମସ୍କାର।